ସାଙ୍ଗମାନେ ଭାଇନାଙ୍କର ସକାଳୁ ଚିତା କାମ ଚାଲିଗଲା। ଧୀରେ ଚିତା ଲଗେଇବେ, ତାପରେ ଯାଇକି ଯାହାକୁ ସଉଦାପତ୍ର ଯାହା ଦେବେ, ନହେଲେ ହଲିବେନି ତାଙ୍କ ଜାଗାରୁ। ସେ ଘରମଣି ବେଡ଼ସିଟ୍ ସଜେଇଲେଣି, ଘରକୁ କିଏ ଆସିବେ କି? ମାଛ ତ ସରୁନି ଆଉ, ଖାଲି ଚାଲିଛି ଆଉ, ଖାଲି ଚିଲିକା ମାଛକୁ ଚୁଙ୍ଗୁଡ଼ି ଉଡ଼ୁଛି ଆଉ। ଭାଇନାଙ୍କର ଜମୁଛି ଆଉ ପୁରା ଖାଇବା ଆଉ, ଖାଲି ଉଡ଼ୁଛି ଭାଇନାଙ୍କର ଆଜି ଆଉ। ମାଛ ପାଇଁ କଳି ଲାଗିଥିଲା। ତାଙ୍କ ବଡ଼ ପୁଅ କହିଲେ ଖା ଆଉ, କେତେ ଖାଉଛ ମାଛ, ଆଉ ଖାଇ ଖାଇ କାଳେ ହଗିବ ଖାଲି ଆଉ। ଘରମଣି ତ ରୋଷେଇ କରି କରି ହାଲିଆ ହେଇଗଲେଣି, କହିଲେ ଆଉ ଆଣିବନି ମାଛ କେବେ, ଆଉ ମାଛ ମୁଁ ରାନ୍ଧି ପାରିବିନି ଏତେ ମାଛ। ଭାଇନା ବସି ପଡ଼ିଲେ ଖାଇବା ପାଇଁ। ଦେଖ ଖାଲି ମାଛ ଚୁଙ୍ଗୁଡ଼ି କେତେ କ'ଣ ଖାଉଛନ୍ତି, କେତେ ଥୁଆ ହେଇଛି ଭାଇନା ଖାଇକି ପେଟ ଫୁଲ ହେଇଯିବ ଆଉ, ଖାଲି ତ ଲାଟ୍ରିନ୍ ଦୌଡ଼ିବ ଆଉ। ବଡ଼ ପୁଅ ତ ସବୁ ସୁବିଧା କରିଦେଇଛନ୍ତି ଆମର ଆଉ, ଭାଇନାଙ୍କ ପାଇଁ ଘରମଣିଙ୍କ ପାଇଁ ଆଉ। ଫ୍ରିଜ୍ରୁ କ'ଣ ଥଣ୍ଡା ବାହାରିଲାଣି କି କାହାକୁ ଦେବେ ନା କ'ଣ କଷ୍ଟମରକୁ? କେଉଁ କଷ୍ଟମରକୁ? ହଁ ରେ ବାବା, କଷ୍ଟମର ଠିଆ ହେଲେଣି ଆସିକି କେତେ। ଭାଇନାଙ୍କ ଦୋକାନ ତ ଖାସ୍ ଭିଡ଼ ଆଉ। ଭାଇନାଙ୍କର ହସ ମୁହଁକୁ ତାଙ୍କ କଷ୍ଟମରମାନଙ୍କର ବି ହସ ମୁହଁ ଚାଲିଛି ଭାଇନାଙ୍କର। ଏପଟେ କ'ଣ କାମ ଚାଲିଲାଣି, କିଏ କ'ଣ କବାଡ଼ିଆ ବାଲା କ'ଣ ନେବା ପାଇଁ ଆସିଛନ୍ତି, ଏସବୁ କିଏ ବଇଛନ୍ତି। ଏ ବାଜିର କି ଦୃଶ୍ୟ ଦେଖନ୍ତୁ, ଏ କୁନି ଛୁଆମାନେ ପଳେଇ ଯାଉଛନ୍ତି ଆଗ୍ରହରେ। କେତେ କବାଡ଼ିଆ ଭାଇ ପଚାରୁଛନ୍ତି, ଝିଅଟି ହସି ପକାଉଛି ଆମର। କବାଡ଼ିଆ ଭାଇ ଅଟୋ ନେଇକି ଆସିଛନ୍ତି, ଅଟୋରେ ଚାଲିଛି କବାଡ଼ିଆ ବେପାର। କାହିଁ ବାରିପଟ ଅଳିଆକି ପଡ଼ିବ, ମୋତେ ଡାକ, ମୁଁ ସବୁ ନେଇଯିବି। ତାର ମିଟୁଆ ଭାଇ ସଉଦା ନେଇକି ପଳେଇ ଆଇଲେ ବଜାରରୁ। କେତେ ସଉଦା, ଅଣ୍ଡା ଟ୍ରେ କେତେ କ'ଣ, ଇଏ କିଏ ଟିକି ପୁଅଟେ ଦେଇ ଦେଉଛି ସବୁ ସଉଦା। ଭାଇନା ସିଆଡ଼େ ତାକୁ କ'ଣ ତେଲ ଦେଉଛନ୍ତି ଇଏ କରିକି ମାପିକି। ତାପରେ ଭାଇନା ଠିପି ଦେଇକି ପୁଅକୁ ବଢ଼େଇ ଦେଲେ। ଏଠି ନିଆଁ ପୁଇବା ପାଇଁ ଆମ ସାହି ଲୋକ ସବୁ ଏକଜୁଟ ହେଇଯାଇଛନ୍ତି, ଭାଇନାଙ୍କ କଷ୍ଟମର ଆଉ କିଏ ଭାଇନାଙ୍କର ଭାଇ ସବୁ ଏମିତି ମିଶିକି ପୁଅ ସବୁ ନିଆଁ ପୁଆଉଛନ୍ତି। ବିଚାର ଚାଲିଛି। ମଜା ଖାଲି ଗାଁରେ ହିଁ ପାଇବ, ଟାଉନରେ ପାଇବନି ସାଙ୍ଗମାନେ। ଯଦି ଗାଁରେ ମଜା ଚାହୁଁଛ ପଳେଇ ଆସ ଇଆଡ଼ୁ। ମିଟୁ ଭାଇ କ'ଣ ପେଟ୍ରୋଲ ମାପିଲେଣି କିଏ ନେବେ ବୋଲି, ଏପଟେ କଷ୍ଟମର କ'ଣ ବଢ଼େଇଲେଣି, କୋବି ଫୋବି ଓଜନ ହେବ ନେବେ। ଏପଟେ ପୁଣି ନିଆଁ ପୁଆଁ ଚାଲିଛି। ଏ ମଜା ଆଉ କେଉଁଠି ଅଛି, ଏଇ ଗାଁରେ ହିଁ ମିଳିବ ଆଉ। ସବୁ ପଳେଇ ଆସ ଗାଁକୁ ଭାଇମାନେ। ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେତେ ଭ୍ୟୁ ସେତେ ସବସ୍କ୍ରାଇବ୍। ତାଙ୍କର ନେକ୍ସଟ ଭିଡ଼ିଓ